ମଧୁପୁର ଜଙ୍ଗଲରେ ଟୁନି ଚଢ଼େଇ ତା ଝିଅ ରାନୀ ସହ ରହୁଥାଏ। ରାନୀ ଥିଲା ବହୁତ ଭଲ, ସେ ପ୍ରତିଦିନ ତା ମାଆଙ୍କୁ ସାହାଯ୍ୟ କରେ ଓ ଉପରବେଳା ସାଙ୍ଗମାନଙ୍କ ସହ ଖେଳିବାକୁ ଯାଏ। ତାଙ୍କ ଘର ପାଖକୁ ଲାଗି କାଳିକାଉ ତା ପୁଅ ଜଗୁ ସହ ରହୁଥାଏ। କାଳିକାଉ ଥିଲା ସ୍ୱଭାବରେ ଚୋର ପ୍ରକୃତିର। ଆରେ ଝିଅ, ତୁ ଜାଣିଛୁ ଆଉ ପାଞ୍ଚ ଦିନ ପରେ ତୋର ଜନ୍ମଦିନ, ଆଉ ମୁଁ ତୋ ପାଇଁ ଗୋଟିଏ ସୁନ୍ଦର ହାରଟିଏ ରଖିଛି ତତେ ଦେବା ପାଇଁ। ରାନୀ ଜନ୍ମଦିନ କଥା ଶୁଣି ବହୁତ ଖୁସି ହୋଇଗଲା। ଆରେ ବା ମା, ଆଉ ପାଞ୍ଚ ଦିନ ପରେ ମୋର ଜନ୍ମଦିନ, ଇଏ ତ ବହୁତ ଖୁସିର କଥା। ମା ମା, ଆଜି ମୁଁ ମୋ ସବୁ ସାଙ୍ଗମାନଙ୍କୁ ଯାଇ ଏକଥା କହିବି, ସେମାନେ ମୋ ଜନ୍ମଦିନକୁ ସମସ୍ତେ ଆସିବେ। ହଁ ହଁ ଝିଅ, ତୁ ସମସ୍ତଙ୍କୁ କହିଦେ ସେମାନେ ଆସନ୍ତୁ। ଆଚ୍ଛା ଝିଅ, ତୁ ଗୋଟେ କାମ କର, ମୁଁ ଗୋଟେ କାମରେ ବାହାରକୁ ଯାଉଛି, ଟିକେ ଘର ସଫା କରିଦେ, ମୁଁ ଆସିଲା ବେଳକୁ ତୋ ପାଇଁ ଗୋଟେ ଚକୋଲେଟ୍ ଆଣିବି। ମା, ଗୋଟେ ନୁହେଁ, ଦୁଇଟା ଆଣିବ, ମୁଁ ମୋ ସାଙ୍ଗ ପାଇଁ ନେବି। ଠିକ ଅଛି ଝିଅ, ମୁଁ ଯାଇ ଆସୁଛି। ଏହାପରେ ମା ଚଢ଼େଇ ସେଠୁ ଚାଲିଗଲା। ଆରେ ବା, ଆଉ ପାଞ୍ଚ ଦିନ, ଆଉ ପାଞ୍ଚ ଦିନ ପରେ ମୋର ଜନ୍ମଦିନ, ବହୁତ ମଜା ହେବ। ଯାଉଛି, ଜଲ୍ଦି ଜଲ୍ଦି ଏ ଘର ସଫା କରି ବିଶ୍ରାମ କରିବି। ଏହାପରେ ରାନୀ ଘର ସଫା କରିବାକୁ ଲାଗିଲା ଓ ଘର ସଫା କରି ବିଶ୍ରାମ କଲା। ଏହା ଭିତରେ କିଛି ସମୟ ବିତିଗଲା ଓ ମା ଚଢ଼େଇ ଘରକୁ ଫେରିଲା, ତାକୁ ଚକୋଲେଟ୍ ଦେଲା। ରାନୀ ସେହି ଚକୋଲେଟ୍କୁ ନେଇ ତା ସାଙ୍ଗ ପାଖକୁ ଉଡ଼ିଗଲା। ଆରେ ଚିକୁ, ତୁ ଏଇଠି, ମୁଁ ତତେ କୁଆଡେ କୁଆଡେ ଖୋଜୁଛି। କାଇଁ ଖୋଜୁଥିଲୁ, ତୁ କଣ ଜାଣିନୁ ଏଇଠି ଥାଏ ବୋଲି? ହଉ ଚାଲ ବୁଲିବାକୁ ଯିବା। ନେ ଏଇ ଚକୋଲେଟ୍ ନେ, ଏକୁ ଖାଇ ନେ, ତାପରେ ଆମେ ବୁଲିବାକୁ ଯିବା। ଆରେ ବା, ଚକୋଲେଟ୍, ମତେ ତ ଚକୋଲେଟ୍ ବହୁତ ଭଲ ଲାଗେ। ଏମିତି କହି ଚିକୁ ଚକୋଲେଟ୍ ଖାଇଲା। ଏ ଚକୋଲେଟ୍ ତ ବହୁତ ସ୍ୱାଦିଷ୍ଟ ଥିଲା, ଧନ୍ୟବାଦ, ଧନ୍ୟବାଦ ରାନୀ। ଆଚ୍ଛା ଚାଲ ଯିବା ବୁଲିବାକୁ। ହଁ ହଁ ଚାଲ ଚାଲ। ଏହା ପରେ ସେମାନେ ବୁଲିବାକୁ ଜଙ୍ଗଲ ଭିତରକୁ ଚାଲିଗଲେ। ଦେଖ ଦେଖ, ସେଠି କେତେ ଜୋରରେ ଝରଣା ପାଣି ବହୁଛି। ହଁ ହଁ, ବହୁତ ଜୋରରେ ପାଣି ପଡୁଛି, ଚାଲୁନୁ ସେଠି ଗାଧେଇବା, ବହୁତ ମଜା ହେବ। ହଁ ହଁ ଚାଲ ଚାଲ, ମୁଁ ବି ବହୁତ ଦିନ ହେଲାଣି ଝରଣାରେ ଗାଧେଇନି। ଏହା ପରେ ସେମାନେ ସେଠି ଗାଧେଇଲେ। କିଛି ସମୟ ଗାଧେଇବା ପରେ ସେମାନେ ସେଠୁ ଫେରିଲେ। ରାନୀ, ଚାଲ ଆମେ ଆମ୍ବ ବାଡ଼ି ପାଖକୁ ଯିବା, ସେଠି ଆମ୍ବ ଖାଇବା। ହଁ ହଁ ଚାଲ ଚାଲ ଯିବା। ଏହା ପରେ ସେମାନେ ଆମ୍ବ ବାଡ଼ିକୁ ଆସିଲେ ଓ ସେଠି ଆମ୍ବ ଖାଇଲେ। ହଠାତ୍ ଜଗୁ ଆସି ସେଠି ପହଞ୍ଚିଲା। ଆରେ ତୁମେମାନେ ଏଠି ଆମ୍ବ ଖାଉଛ, ମତେ ଡାକିଲନି, ମୁଁ ବି ତୁମ ସହ ଆସିଥାନ୍ତି। ଆମେ ତ କେତେବେଳୁ ଆସି ଝରଣାରେ ଗାଧେଇଲୁ, ଆଉ ଏବେ ଏଠାକୁ ଆସିଲୁ। ହଉ ଠିକ ଅଛି, ଏବେ ଆମ୍ବ ଖାଅ। ଏହା ପରେ ସେମାନେ ଆମ୍ବ ଖାଇବାକୁ ଲାଗିଲେ। କିଛି ସମୟ ପରେ ଆମ୍ବ ଖିଆ ସରିଲା ଓ ସେମାନେ ଘରକୁ ଯିବାକୁ ବାହାରିଲେ। ଆରେ ଶୁଣ, ଆଉ ପାଞ୍ଚ ଦିନ ପରେ ମୋର ଜନ୍ମଦିନ, ତୁମେମାନେ ସମସ୍ତେ ଆମ ଘରକୁ ଆସିବ। ସତରେ? ଇଏ ତ ବହୁତ ଭଲ କଥା, ମୁଁ ତୋ ପାଇଁ ଗୋଟେ ଭଲ ଗିଫ୍ଟ ନେବି। ମୁଁ ବି ତୋ ପାଇଁ ଗୋଟେ ଭଲ ଗିଫ୍ଟ ନେବି। ଆରେ ତୁମେମାନେ ଜାଣିଛ, ମୋ ମା ମୋ ପାଇଁ ଗୋଟିଏ ସୁନା ହାର ରଖିଛି, ମୁଁ ତାକୁ ସେଦିନ ପିନ୍ଧିବି। ସତରେ? ତୁ ସେ ହାର ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବୁ। ହଁ ହଁ ତା ତ ଠିକ କଥା। ହଉ ଚାଲ ଯିବା, ଏବେ ସଞ୍ଜ ହେବାକୁ ଆସିଲାଣି। ଏହା ପରେ ସେମାନେ ଘରକୁ ଫେରିଲେ। ଆରେ ପୁଅ ଜଗୁ, ତୁ ତ ବହୁତ ଦୁଷ୍ଟ ହେଲାଣୁ, ଏତେ ସମୟ ହେଲାଣି କୁଆଡେ ବୁଲୁଥିଲୁ? ମା, ସେ କଥା ଛାଡ଼, ମତେ କାଲି ପଇସା ଦବ, ଆଉ ପାଞ୍ଚ ଦିନ ପରେ ମୋ ସାଙ୍ଗ ରାନୀର ଜନ୍ମଦିନ, ମୁଁ ତା ପାଇଁ ଗିଫ୍ଟ କିଣିବି। ମୋ ପାଖରେ ପଇସା ନାହିଁ, ଦେଖିବା ଯଦି କାଲି କି ଯୋଗାଡ଼ ହେଇଯାଏ ତାହେଲେ ମୁଁ ତତେ ଦେବି। ମା, ତମେ ଜାଣିଛ, ରାନୀର ମା ରାନୀ ପାଇଁ ଗୋଟିଏ ସୁନାର ହାର ରଖିଛନ୍ତି, ଆଉ ରାନୀ ତାକୁ ଜନ୍ମଦିନରେ ପିନ୍ଧିବ। ସୁନାର ହାର? ସୁନାର ହାର ତା ମା କୋଉଠୁ ଆଣିଲା? ମୁଁ କେମିତି ଜାଣିଲି? ହଉ ମା, ମତେ ନିଦ ଲାଗିଲାଣି, ମୁଁ
ଏମିତି କହି ଜଗୁ ଶୋଇ ପଡିଲା। ସୁନାର ହାର ରଖିଛି, ଆଜି ରାତିରେ ମୁଁ ସେ ହାରକୁ ଚୋରି କରିଦେବି, ତାପରେ ଦେଖିବା ସେ କେମିତି ତା ଝିଅକୁ ହାର ପିନ୍ଧେଇବ। ଏମିତି କହି କାଳି ଟୁନିର ଘରକୁ ଗଲା ଓ ହାରଟିକୁ ଚୋରି କରି ନେଇ ଆସିଲା। ଏହା ଭିତରେ ପାଞ୍ଚ ଦିନ ବିତିଗଲା ଓ ରାନୀର ଜନ୍ମଦିନ ପଡିଲା। ରାନୀ ଯା, ଜଲ୍ଦି ରେଡି ହେଇଯା, ତୋ ସାଙ୍ଗମାନେ ଏବେ ଆସିଯିବେ। ହଁ ମା, ମୁଁ ଏବେ ସଜବାଜ ହେଇଯାଉଛି। ମା, ମତେ ତୁମେ ପଇସା ଦେଲନି, ଆଜି ରାନୀର ଜନ୍ମଦିନ, ମୁଁ ତା ପାଇଁ ଗିଫ୍ଟ କିଣିଥାନ୍ତି। ଆରେ ମୋ ପାଖରେ ପଇସା ନାହିଁ, ତୁ ଜାଣି ନହେଲେ, ମୁଁ ଯାଉଛି, ମୋର କାମ ଅଛି। ଏମିତି କହି କାଳି ସେଠୁ ଚାଲିଗଲା। ପଇସା ନ ଦେଇ ଚାଲିଗଲା, ହଉ ଯାଉ, ଏବେ ମୁଁ ଘର ସାରା ଖୋଜିବି, ଆଉ ଯାହା ମିଳିବ ତାକୁ ବିକ୍ରି କରି ଗିଫ୍ଟ କିଣିବି। ଏମିତି କହି ଜଗୁ ଘର ସାରା ଖୋଜିଲା ଓ ଶେଷରେ ସେଠି ଗୋଟିଏ ହାଣ୍ଡି ଭିତରେ ସୁନା ହାରଟିଏ ପାଇଲା, ଯାହାକୁ କାଳି ଚୋରି କରି ଆଣିଥିଲା। ଆରେ ବା, ଏ ହାର ତ ବହୁତ ସୁନ୍ଦର, ଯାଉଛି ଏକୁ ନେଇ ରାନୀକୁ ଦେବି, ସେ ବହୁତ ଖୁସି ହୋଇଯିବ। ଏପଟେ ମା ଚଢେଇ ହାର ନ ପାଇ ବହୁତ ଦୁଃଖୀ ହେଲା। ରାନୀ ଓ ଚିକୁ ଜଗୁକୁ ଅପେକ୍ଷା କରି ରହିଥାନ୍ତି। ହଠାତ୍ ଜଗୁ ଆସି ସେଠି ପହଞ୍ଚିଲା। ହଉ ହଉ ଚାଲ, ଏବେ କେକ୍ କାଟ। ଏହାପରେ ସେମାନେ କେକ୍ କାଟିଲେ। ହଠାତ୍ ଜଗୁ ସେ ହାରକୁ ରାନୀକୁ ଦେଲା। ଆରେ ବା, ଇଏ ହାର ତ ବହୁତ ସୁନ୍ଦର ହେଇଛି, ଥ୍ୟାଙ୍କ ୟୁ ଜଗୁ, ଥ୍ୟାଙ୍କ ୟୁ। ଆରେ ଇଏ ହାର ତ ମୋର, ଇଏ ଜଗୁ ଏ ହାର କୋଉଠୁ ଆଣିଲା, ଇଏ କଣ ଏ ହାରକୁ ଚୋରି କରିଲା ନା କଣ? ଆରେ ଜଗୁ, ଏ ହାର ତୁ କୋଉଠୁ ଆଣିଲୁ? ମାଉସୀ, ଏ ହାର ଆମ ଘର ମାଠିଆରେ ଥିଲା, ମୁଁ ନେଇ ଆସିଲି। ଓ, ଏବେ ମୁଁ ସବୁ ବୁଝିଲି, ଏ କାଳି ହିଁ ସେ ହାର ଚୋରି କରିଛି। କିଛି ସମୟ ପରେ ସବୁ ସାଙ୍ଗମାନେ ନିଜ ନିଜ ଘରକୁ ଫେରିଗଲେ। ମା ରାନୀକୁ ସବୁ କଥା କହିଲା। ସତରେ ମା, ସେ ଜଗୁର ମା ଚୋରଣୀଟା, ଆମେ ଏବେ ସାବଧାନ ରହିବା। ଏପଟେ କାଳି ହାର ନ ପାଇ ଚିନ୍ତାରେ ଥାଏ। ହଠାତ୍ ଜଗୁ ସେଠି ପହଞ୍ଚିଲା। ମା ଜଗୁକୁ ହାର କଥା ପଚାରିଲା, ଜଗୁ ସବୁ କଥା କହିଲା। ହଉ ଜଗୁ, ଚାଲ ଆମେ ଆଉ ଏ ଜଙ୍ଗଲରେ ରହିବାନି, ଏଠି ରହିଲେ ଆମ ପାଇଁ ବିପଦ। ଟୁନି ଜାଣି ଯାଇଥିବ ଯେ ମୁଁ ତାହାର ଚୋରି କରିଥିଲି ବୋଲି। ଭଲ ହେବ ଏ ଜଙ୍ଗଲ ଛାଡି ଚାଲିଯିବାଟା, ଆଉ କୋଉ ମୁହଁରେ ଏଠି ମୁଁ ରହିବି। ଏମିତି କହି କାଳି ଜଗୁକୁ ନେଇ ସେଠୁ ଚାଲିଗଲା। ଟିକି ଚଢେଇ ତାର ଚାରୋଟି ଛୁଆ ସହ ପକ୍ଷୀପୁର ଜଙ୍ଗଲରେ ରହୁଥିଲା। ସେହି ଜଙ୍ଗଲର ଚଢେଇମାନେ ଥିଲେ ଦୁଷ୍ଟ ଓ ନିଷ୍ଠୁର। ଦିନକର ଘଟଣା। ପିଲେ, ତୁମେମାନେ ଏ ଘର କୁଆଡ଼େ ଯିବ ନାହିଁ, ମୁଁ ଯାଉଛି ତୁମମାନଙ୍କ ପାଇଁ ଜଙ୍ଗଲରୁ ଭଲ ଭଲ ଫଳମୂଳ ନେଇ ଆସିବି। ମା, ମା, ମୋ ପାଇଁ ଗୋଟେ ପାଚିଲା ଏବଂ ମିଠା ଆମ୍ବ ନେଇକି ଆସିବ, ବହୁତ ଦିନ ହେଲାଣି ମୁଁ ଆମ୍ବ ଖାଇବାକୁ ନାହିଁ। ମା, ମା, ମୋ ପାଇଁ ଗୋଟେ ସେଓ ନେଇ ଆସିବ, ମୋର ସେଓ ଖାଇବାକୁ ବହୁତ ଇଚ୍ଛା। ମା, ମୋ ପାଇଁ କୋଳି ଆଣିବ, ମୁଁ କୋଳି ଖାଇବି। ଆଉ ତୋର କଣ ଦରକାର ମୋ ଗେହ୍ଲା ପୁଅ? ମା, ମୋର କିଛି ଦରକାର ନାହିଁ, ତୁମେ ଯାହା ଆଣିବ ମୁଁ ତାକୁ ଖୁସିରେ ଖାଇନେବି, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି। କହ ପୁଅ, ତୋର କଣ ଇଚ୍ଛା ଅଛି? ମା, ମୁଁ ଚାହୁଁଛି ମୁଁ ତୁମ ସହ ମିଶି ଖାଦ୍ୟ ସଂଗ୍ରହ କରିବାକୁ ଯିବି। ଆରେ, ତୁ ତ ଏବେ ପୁରା ଛୋଟ ପିଲା, ତୁ କଣ ଏତେ ବାଟ ଉଡି ଯାଇପାରିବୁ? ହଁ ହଁ ମା, ମୁଁ ଯାଇପାରିବି, ତୁମେ ମତେ ନେଇକି ଯାଅ। ହଉ ଠିକ୍ ଅଛି, ତୁ ଯିବୁ, କିନ୍ତୁ ତୁମେ ମାନେ ସାବଧାନ ରହିବ। ଏହାପରେ ମା ଚଢେଇ ଓ ପୁଅ ସାନୁ ଚଢେଇ ଜଙ୍ଗଲ ଭିତରକୁ ଉଡିଗଲେ। ଆରେ କଣ ଖାଲି ସେ ହାଡ଼ ଦୁଇଟାକୁ ଚୋବଉଛୁ, ସେଥିରେ କଣ ଆଉ ମାଂସ ଅଛି? ଚାଲ ଚାଲ ଜଙ୍ଗଲ ଭିତରକୁ ଯିବା, ଯଦି କୋଉ ଚଢେଇ ମିଳିଯିବ ତାହେଲେ ବହୁତ ଭଲ ହେବ। ହେ, ତୁ କଣ ଜାଣିଛୁ ଏ ହାଡ଼ ଚାଟିବାର ମଜା? ଆରେ ଯେମିତି କୁକୁଡ଼ା ଝୋଳ ଖାଇସାରିବା ପରେ ହାତ ଚାଟିବାକୁ ଇଚ୍ଛା ହୁଏ, ମତେ ସେମିତି ମାଂସ ଖାଇସାରିବା ପରେ ହାଡ଼ ଚାଟିବାକୁ ଭଲ ଲାଗେ, ବୁଝିଲୁ? ହଉ ହଉ ଆସେ ଯିବା, ଏବେ ଚଢେଇ ମାନେ ଖାଦ୍ୟ ସଂଗ୍ରହ କରିବାକୁ ଆସିଥିବେ। ଚାଲୁନୁ ଚାଲ, ତାପରେ ବି ବହୁତ ଦିନ ହେଇଗଲାଣି ଆମେ ନଗଦ ମାଂସ ଖାଇନଥାଏ।
ଏହାପରେ ଚିଲ ଶାଗୁଣା ଜଙ୍ଗଲ ଭିତରକୁ ଉଡ଼ିଗଲେ। ଏପଟେ ଟିକି ଓ ତାର ପୁଅ ଆମ୍ବ ଗଛରେ ବସି ଆମ୍ବ ଖାଉଥାନ୍ତି। ପୁଅ, ଏ ଆମ୍ବ କେମିତି ଲାଗୁଛି? ମା ମା, ଏ ଆମ୍ବ ତ ବହୁତ ମିଠା। ଭାଇ କହିଥିଲା ତା ପାଇଁ ଆମ୍ବ ନେବାକୁ। ଆମେ ଏଇ ଗଛରୁ ହିଁ ଗୋଟେ ଆମ୍ବ ନେଇଯିବା। ହଁ ହଁ ପୁଅ, ଆମେ ଏଇ ଗଛରୁ ହିଁ ଆମ୍ବ ନେଇଯିବା। ତାପରେ ବି ଆଉ କୋଉଠି ମିଠା ଆମ୍ବ ମିଳିବ ନାହିଁ। ମା, ଚାଲ ଏବେ ଆମେ ଘରକୁ ଫେରିଯିବା। ଭାଇମାନେ ଆମକୁ ଅପେକ୍ଷା କରିଥିବେ। ହଁ ହଁ ପୁଅ, ଚାଲ ଆମେ ଯିବା ହାରି। କାହିଁକି ନା ଏଇ ଶିକାରୀ ଚଢ଼େଇ ମାନଙ୍କର ଆସିବା ସମୟ ହେଲାଣି। ମା ମା, ଏ ଶିକାରୀ ଚଢ଼େଇ କିଏ ଆଉ ଏମାନଙ୍କ କାମ କ'ଣ? ପୁଅ, ଏ ଶିକାରୀ ଚଢ଼େଇ ମାନେ ଆମ ପରି ଚଢ଼େଇ ମାନଙ୍କୁ ଧରି ନେଇ ଖାଇ ଦିଅନ୍ତି ଓ ଆମେ ନଥିବା ବେଳେ ଆମ ଅଣ୍ଡାକୁ ମଧ୍ୟ ଚୋରି କରି ନେଇଯାଆନ୍ତି। ଏମାନଙ୍କ ଠୁ ଯେତେ ଦୂରେଇ ରହିବ ସେତେ ଭଲ। ହଉ ପୁଅ, ଚାଲ ଯିବା। ମା, ଏମାନଙ୍କ ଠୁ ରକ୍ଷା କେମିତି ପାଇବା? ପୁଅ, ଏମାନଙ୍କ ଠୁ ରକ୍ଷା ପାଇବା ପାଇଁ ବଳ ଏବଂ ବୁଦ୍ଧି ଥିବା ଦରକାର। ଏହାପରେ ମା ଏବଂ ପୁଅ ସେଠୁ ଚାଲିଗଲେ। ସେମାନେ ଯିବା ବାଟରେ ଶିକାରୀ ଚଢ଼େଇ ସେମାନଙ୍କୁ ଦେଖିନେଲେ। ଆରେ ଦେଖ ଦେଖ, ଗୋଟେ ମା ତା ଛୁଆ ସହ ଯାଉଛି, ଚାଲ ତାକୁ ଧରିବା। ତୁ ତା ମାକୁ ଧର, ମୁଁ ତା ଛୁଆକୁ ଧରୁଛି, ହେଲା। ଏହାପରେ ଶାଗୁଣା ଓ ଚିଲ ସେମାନଙ୍କ ଉପରେ ଆକ୍ରମଣ କଲେ। ପୁଅ ପୁଅ, ତୁ ଚାଲିଯା, ଏ ଶିକାରୀ ଚଢ଼େଇ ମାନେ ଆମ ଉପରେ ଆକ୍ରମଣ କରିବାକୁ ଆସୁଛନ୍ତି। ମା, ନାଇଁ ନାଇଁ, ଚାଲ ଆମେ ଏଠୁ ଜୋରରେ ଉଡି ଚାଲିଯିବା। ନାଇଁ ପୁଅ, ଆମେ ଜୋରରେ ଉଡି ପାରିବାନି, ସେମାନେ ବହୁତ ଶକ୍ତିଶାଳୀ। ତୁ ଯା ଘରେ ସମସ୍ତଙ୍କୁ କହିଦବୁ। ନାଇଁ ମା ନାଇଁ, ତୁମେ ଚାଲିଯାଅ ଘରକୁ, ଏମାନେ ମୋତେ ନେଇଯାଆନ୍ତୁ। ନାଇଁ ପୁଅ, ମୋ କଥା ମାନେ, ମୁଁ ତ ମୋ ଜୀବନ ଦେଇସାରିଛି, କିନ୍ତୁ ତୁ ଏବେ ଛୋଟ ପିଲା, ଯା, ଅମାନିଆ ଜମା ହଉ ନା, ଘରକୁ ଯାଇ କହିଦବୁ ମା ଆଉ କେବେ ବି ଫେରିବନି। ଏହାପରେ ସାନୁ ସେଠୁ ଚାଲିଗଲା ଓ ଦୁଇ ଶିକାରୀ ଚଢ଼େଇ ମା ଚଢ଼େଇକୁ ନେଇ ଚାଲିଗଲେ। ଏକୁ ଆମେ ଆଜି ସନ୍ଧ୍ୟା ବେଳକୁ ଖାଇବା। ଏପଟେ ସାନୁ ଚଢ଼େଇ ଘରେ ପହଞ୍ଚି ଭାଇମାନଙ୍କୁ ସବୁ କଥା କହିଲା। କଣ ହେଲା? ସେ ଦୁଷ୍ଟ ଚଢ଼େଇ ମାନେ ମୋ ମାକୁ ନେଇଗଲେ। ଚାଲ ସମସ୍ତେ ମିଶି ଆମେ ମାକୁ ବଞ୍ଚାଇ ଆଣିବା। ଭାଇ, ସେମାନେ ବହୁତ ଶକ୍ତିଶାଳୀ, ତେଣୁ ଆମେ ତାଙ୍କୁ ବୁଦ୍ଧିରେ ହରେଇବା। ହେଲେ ଏବେ ଆମେ କଣ କରିବା? ଭାଇ, ମୋ କଥା ଶୁଣ, ଚାଲ ଆମେ ଗୋଟେ ଜାଲ ନେଇକି ଯିବା ଓ ସେମାନଙ୍କ ଉପରେ ପକେଇ ମାକୁ ନେଇ ଆସିବା। ହଁ ହଁ, ତା ହିଁ କରିବା। ଚାଲ ଚାଲ, ଆଉ ଡେରି ନକରି ମା ପାଖକୁ ଯିବା। ଏହାପରେ ସେମାନେ ଜାଲ ନେଇ ଶିକାରୀ ଚଢ଼େଇ ମାନଙ୍କ ପାଖକୁ ଗଲେ। ଭାଇ ଦେଖ, ସେମାନେ ସେଠି ବସିଛନ୍ତି, ଚାଲ ତାଙ୍କ ଉପରେ ଜାଲ ପକେଇ ଦେବା। ଧୀରେ ଧୀରେ, ପାଟି କରେ ନା। ଏହାପରେ ସେମାନେ ଧୀରେ ଧୀରେ ଯାଇ ଦୁଇ ଚଢ଼େଇଙ୍କ ଉପରେ ଜାଲ ପକେଇ ଦେଲେ ଓ ମା ଚଢ଼େଇକୁ ନେଇ ଚାଲି ଆସିଲେ। ଆରେ ଆରେ, ଇଏ କଣ ହେଇଗଲା? ଆମେ ଏ ଜାଲରୁ କେମିତି ବାହାରିବା? ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡିଓଟିକୁ ଲାଇକ୍